ଯେଉଁଟା ବିଶ୍ୱାସ ଯୋଗ୍ୟ ବି ନୁହେଁ, ଯେଉଁଟା କି ମଣିଷ ବିଶ୍ୱାସ କରିପାରିବନି, ସେଇ ଭଳିଆ ଗୋଟେ ଘଟଣା ଘଟିଥିଲା 24 ଡିସେମ୍ବର 2021ରେ। ଗନ୍ ପଏଣ୍ଟରେ ରଖିକି ବନ୍ଧୁକ ମୁନରେ ଗୋଟେ ଲୋକ, ଗୋଟେ ସ୍ତ୍ରୀ ଲୋକର ସ୍ୱାମୀକୁ ରଖିକି ଆଉ ତାର 3 ବର୍ଷର ଶିଶୁର ତଣ୍ଟି ଚିପିକି ଆଉ ତାକୁ ଡରେଇ ଧମକେଇକି ତା ସହିତ ଗଣଧର୍ଷଣ ହେଇଥିଲା, ଯେଉଁଟାକି ବହୁତ ମାନେ ଓଡ଼ିଶାବାସୀ ପାଇଁ ନିନ୍ଦନୀୟ, ଆଉ ଯେଉଁଟାକି ମାନେ ବିଶ୍ୱାସ ବି କେହି କରିପାରିବେନି। ଏଇ ଭଳିଆ ଗୋଟେ ମାନେ ଯେମିତି ଚଳଚ୍ଚିତ୍ରର ଗୋଟେ ଗପ ଭଳିଆ ଆମକୁ ପ୍ରତୀତ ହୁଏ କି ଏଇଟା ଗୋଟେ ଏମିତି କେମିତି ହେଇଗଲା, ଏଇଟା ମାନେ କିଏ ବିଶ୍ୱାସ କରିପାରୁନାହାନ୍ତି କି ଏମିତି ଓଡ଼ିଶାରେ ହେଇଯାଉଛି। ଆସ୍ତେ ଆସ୍ତେ ଆମେ ଦେଖୁଛୁ ରାଜନୀତିରେ ଯେଉଁ କ୍ରିମିନାଲ୍ସ ଆଉ କ୍ରିମିନାଲାଇଜେସନ୍ ଯେଉଁ ବଢ଼ି ବଢ଼ିକା ଚାଲିଛି, ତା ପାଇଁ ଏଇ ଭଳିଆ ଘଟଣା ସବୁବେଳେ ଘଟୁଛି। ଏଇଟା ପ୍ରଥମ ବିଷୟ ନୁହେଁ କି ଜୟପୁର କି କୋରାପୁଟ ଜାଗାରେ ଏଇ ଭଳିଆ ଗୋଟେ ମହିଳାଙ୍କ ପ୍ରତି ଅନ୍ୟାୟ ହେଇଛି, ଏଇ ଭଳିଆ ତାଙ୍କ ସହିତ ଗୋଟେ ଦୁଷ୍କର୍ମ ହେଇଛି। ଅନେକ ଅନେକ ଜାଗାରେ ଅନେକ ଦୁଷ୍କର୍ମ ହେଉଛି ଯେଉଁଟାକି ରିପୋର୍ଟେଡ୍ ହେଇପାରୁନାହିଁ। ସେଇ ମହିଳା ମାନେ ସାହସ କରିକି ବାହାରକୁ ବାହାରିକି ଏଇ ଜିନିଷଟା ରିପୋର୍ଟେଡ୍ କରିପାରୁନାହାନ୍ତି। କିନ୍ତୁ ଆମର ହେଉଛି, ଆମ କଥା ହେଉଛି କି ଯେଉଁ ମହିଳାଙ୍କ ସହିତ ଦୁଷ୍କର୍ମ ହେଇଯାଇଛି, ସେ ମହିଳା ଅଭିଯୋଗ କରିଛନ୍ତି ତାଙ୍କ FIR ରେ 2 ଜଣଙ୍କୁ ଯିଏ ତାଙ୍କ ସହିତ ଏଇ ଦୁଷ୍କର୍ମ କରିଛନ୍ତି। ତାଙ୍କ ନାଁ ହେଲା ଲାଲ ବାହାଦୁର ଦର୍ଜି ଆଉ ମୀନ ବାରିକ, ଯିଏକି ତାଙ୍କର ବହୁତ ଲିଙ୍କ ଅଛି BJD ସହିତ। ସେଇଥିପାଇଁ ଜଣାପଡ଼ୁଛି କି BJD ତାଙ୍କୁ କିଛି ମୁଷ୍ଟିମୟ ପୋଲିସକୁ ଧରିକି ତାଙ୍କୁ ବଞ୍ଚେଇକି ରଖିଛି, ନହେଲେ ଏପର୍ଯ୍ୟନ୍ତ 24 ତାରିଖର ଘଟଣାରେ ଏପର୍ଯ୍ୟନ୍ତ ସେଇ ଯେଉଁ ସେମାନେ ଗୋଟେ ନୋନ୍ କ୍ରିମିନାଲ, ଯେଉଁମାନଙ୍କ କ୍ରିମିନାଲ ହିଷ୍ଟ୍ରି ଜଣା ଅଛି ସମସ୍ତଙ୍କୁ, ତାହେଲେ ପୋଲିସ କାହିଁକି ଏପର୍ଯ୍ୟନ୍ତ ସେଇ 2 ଜଣ ଯେଉଁମାନେ ଆକ୍ୟୁଜ୍ଡ, ଯେଉଁମାନଙ୍କ ଉପରେ ସେ ଆଲିଗେସନ୍ ଅଛି, ସେମାନଙ୍କୁ ଏପର୍ଯ୍ୟନ୍ତ କାହିଁ ଆରେଷ୍ଟ କରିନାହିଁ? ସେମାନେ ଏଇ ଜିନିଷଟାକୁ ଆରେଷ୍ଟ ବହୁତ ବିଳମ୍ବରେ କରିକି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଯେଉଁଟା ପାଖାପାଖି ଯେଉଁ ଏଭିଡେନ୍ସ ପାଖରେ ପାଇଲେ ହଜିଯିବ, ତାକୁ ଏଇଟା ଦବେଇ ଦେବା ପାଇଁ ଚାହୁଁଛନ୍ତି। BJD ଚାହୁଁଛି କି ସେଇ ଯେଉଁ ଗଣ ଦୁଷ୍କର୍ମ ହେଇଛି ସେ ମହିଳାଙ୍କ ପ୍ରତି, ତାକୁ ଦବେଇ ଦେଉ, ତାକି ଏଇଟା ଆଗକୁ ନ ଆସିପାରୁ। ଅନେକ କେସ୍, ଯେମିତି ଆମେ ମମିତା ମେହର କେସ୍ ଦେଖିଲୁ, ଯେମିତି ଆମେ କୁନ୍ଦୁଲି ପୀଡ଼ିତା କଥା ଦେଖିଲୁ, ଏମିତି ଅନେକ ଗଣମାଧ୍ୟମରେ ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ କ୍ରାଇମ୍ ବଢ଼ି ବଢ଼ିକା ଯାଇଛି, ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ ଭାଇଲେନ୍ସ ବଢ଼ି ବଢ଼ିକା ଯାଇଛି, ତାଙ୍କ ସହିତ ମହିଳାମାନଙ୍କ ସହିତ ଦୁଷ୍କର୍ମ, ମହିଳାମାନଙ୍କ ସହିତ ହିଂସା ଯେଉଁଟା ବଢ଼ି ବଢ଼ିକା ଯାଇଛି, ସେଇଟା ଆଗକୁ ନ ଆସୁ, ସେଇଟା ଦବିକି ରହୁ। କିନ୍ତୁ ଜୟପୁରବାସୀ 30 ତାରିଖ ଦିନ ବନ୍ଦ ଡାକରା ଦେଇକି ଆଉ ଗୋଟେ ଡେମୋକ୍ରାଟିକ୍, ଗୋଟେ ଗଣତନ୍ତ୍ର ସେଟଅପ୍ରେ, ଗୋଟେ ଗଣତାନ୍ତ୍ରିକ ସେଟଅପ୍ରେ ଯେତେବେଳେ ଆମେ କ'ଣ କରିପାରିବା? ଆମେ କେବଳ ବନ୍ଦ କରିପାରିବା, ନିଜେ ପ୍ରତିବାଦ କରିପାରିବା? ଗୋଟେ ଗଣତନ୍ତ୍ରରେ ଆମେ କେବଳ ଗୋଟେ ବନ୍ଦ କରିପାରିବା ଆଉ ଆମେ ତାକୁ ଆମେ ଆମ ହିସାବରେ ପ୍ରୋଟେଷ୍ଟ କରିପାରିବା? ଆମ ପାଖରେ ସେତିକି ଶକ୍ତି ନାହିଁ କି ଆମେ ଯାଇକି ପୋଲିସକୁ ନେଇକି ତାଙ୍କୁ ଗିରଫ କରାଇ ଦେଇପାରୁ। ଏଇଟା ଯେଉଁ ରୁଲିଂ ପାର୍ଟି ଅଛି, ଯେଉଁଟାକି ବିଜୁ ଜନତା ଦଳ, ତାଙ୍କ ହାତରେ ଅଛି। ଏପର୍ଯ୍ୟନ୍ତ ପୋଲିସକୁ ନେଇକି ସେ କାହିଁକି ସେ ଯେଉଁ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି, ଏଇଟା ହେଉଛି ଆମ ପ୍ରତି ଆମ ପାଇଁ ସବୁଠୁ ବଡ଼ ପ୍ରଶ୍ନ, ଯେଉଁଟା ଆମେ ତାଙ୍କୁ ପଚାରୁଛୁ। ସିଏ ଆରେଷ୍ଟ ନ କରିକି ସେ ଅପରାଧୀମାନଙ୍କୁ ସଂରକ୍ଷଣ ଦେଉଛନ୍ତି କି? ଆଉ ଯଦି ଦେଉଛନ୍ତି, ଯେଉଁମାନଙ୍କର ବିଷୟରେ କ୍ରିମିନାଲ ହିଷ୍ଟ୍ରି ଅଛି, ତାହେଲେ କାହିଁ ଦେଉଛନ୍ତି? ସେଇଟା ହେଉଛି ଆମର ସବୁଠୁ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଲା କି ଆମେ ଦେଖି ଆସିଛୁ ଯେଉଁ କୋରାପୁଟ କଫି ପାଇଁ ମାନେ ପ୍ରସିଦ୍ଧ ହେବା କଥା, ସେଇ କୋରାପୁଟ ଯିଏ ଦେଓମାଳି ଆଉ ଗୁପ୍ତେଶ୍ୱର ମନ୍ଦିର ପାଇଁ ଯାହା ଯିଏ ଆଗକୁ ଆସିବା କଥା, ସେଇଟା ଆଜି ଭୁଲ ତଥ୍ୟ ପାଇଁ, ଫର ରଙ୍ଗ ରିଜନ୍ସ ଇଟ୍ ହାଜ୍ କମ୍ ଟୁ ଦ ନ୍ୟୁଜ୍, କି ସେଇଠି ଗୋଟେ ଏମିତି ବଡ଼ ଜଘନ୍ୟ ଅପରାଧ ହେଇଛି, ସେଇଟା କାହିଁକି ହେଇଛି? ଆଉ ଜୟପୁରବାସୀମାନେ ସୁରକ୍ଷିତ ନୁହନ୍ତି? ଆମେ ଯେଉଁ ପାଖକୁ ଯାଇଥିଲୁ, ଯେଉଁ ପୀଡ଼ିତା ପାଖକୁ ଯାଇଥିଲୁ, ଆମେ ତାଙ୍କ ସହିତ ଯେଉଁ କଥାବାର୍ତ୍ତା କଲୁ, ତାଙ୍କ ପାଖାପାଖି ଯେଉଁ ମହିଳାମାନଙ୍କ ସହିତ ଏମାନଙ୍କ ସହିତ ବି କଥାବାର୍ତ୍ତା କରିକି ଆସିଲୁ, ସେମାନେ ବି ଡରିକି ଅଛନ୍ତି କି ପଏଣ୍ଟ ବ୍ଲାଙ୍କରେ ଜଣକୁ କେମିତି ଗଣଧର୍ଷଣ କରିପାରୁଛନ୍ତି, ଆଉ ମାନେ ବ୍ଲାଙ୍କ ଫାୟାରିଂ ମଧ୍ୟ ହେଇଛି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଜୟପୁରରେ ଅତି ଖରାପ ଅଛି। ସେଇଥିପାଇଁ 30 ତାରିଖ ଦିନ ସେ ବନ୍ଦ ଡାକରାରେ ସମସ୍ତେ ଜୟପୁର ବନ୍ଦ କରିଥିଲେ, ଏଇଟା ଜୟପୁରବାସୀ ହିଁ ବନ୍ଦ କରିଥିଲେ, ସେଇଟା ଜାଣିବା ଆମର ପକ୍ଷରେ ଦରକାର।
आमे देखिया जदि आमे रिपोर्ट को जिबा ताहाले एनसीआरबी रिपोर्ट अनुसार सबुदिन ओडिसा रे चारिटा दुष्कर्म आ छटा किडनैपिंग महिला मानंक प्रति हेइ चालिछि। आमे जदि देखिया आउरी भल भाव केते आमर पीड़िता मानंक न्याय मिलिछि कि तांकु पछरे रिहैबिलिटेशन किछि मिलिछि सेटा आमे जदि ता डेटा देखिया ताहले 2020 रे जहाँ डाटा अच्छी सेटा 135,000 केस एपर्यंत महिला मानंक प्रति जो दुष्कर्म होइछि 135,000 केस एपर्यंत पेंडिंग अच्छी ता विषय रे किछि हेइ नाही। आमे जदि देखिया 2019 रे जोटा रिपोर्टेड क्राइम महिला मानंक विषय रे सिला सेटा 23,000 किछि थिला आउ जोटा 2020 रे अच्छी सेटा 25,500 2019-2020 भितर 9.95% से इनक्रीज होती जोटा कि 10% महिला मानों प्रति क्राइम आउरे माने आप माने बढ़ी 10% माने बढ़ी 2019-2020 यहाँ हूँ सरकारी डाटा जोटा कि आम मन कौन ताहले महिला मानों प्रति दुष्कर्म महिला मानों प्रति हिंसा महिला मानों एबडक्शन कहीं बढ़ी बढ़िका जा साइबर क्राइम भी आपड़ नियंतु महिला मानों प्रति से बढ़ी बढ़िका जाशार महिला कहीं असुरक्षित विजु जनता दल शासन में आज देखा को मिली कि महिला ये असुरक्षित से माने जिते भी बड़ बड़ कथा कहतु आम माँ को सम्मान दौचु आम गाँ को सम्मान दौचु गाँव में कम दौचु किंतु माँ को जदि सम्मान यही प्रकार दि जाए तार किसी सुरक्षा और सम्मान न दि जाए से आग को जाकि आम को आहरी तल को नहीं जीव महिला मानों प्रति हिंसा आहरी बढ़ी बढ़िका जीव से जो दुष्कर्म पीड़िता जे जयपुर ताकू पुलिस प्रोटेक्शन केवल राति आसूँ दिन में भी ताकत पुलिस प्रोटेक्शन नहीं तार जीवन को लेकिन आमर बहुत चिंता से आम तक अनुरोध करुचु सरकारी प्रशासन को कि सी तक पुलिस प्रोटेक्शन दिंतु आरक्षापी से चिंता करूँ किंतु आमर जो चली जो एत प्रकार जो महिला मान प्रति हिंसा बढ़ी बढ़िका जामें नुहे ओडिशार प्रत्येक महिला विजु जनता दल को प्रश्न पचारूँ कहीं महिला मान प्रति हिंसा बढ़ी बढ़िका जा कहीं महिला मान प्रति जो हिंसा होता रेकर्ड रे आप कहीं इन्वेस्टिगेट करूना जो मैंने एक्यूज जो मैंने दुष्कर्म कर जो मैंने खराब कम कर गोटे एक्जाम्पलरी मानने एक्जाम्पलरी गोटे पनिशमेंट दौना कहीं सजा दौना जो महिला मान प्रति हिंसा आ दुष्कर्म बढ़ी बढ़िका जाटा हूँ आमर आज बार्ता धन्यवाद।